ସରକାରଙ୍କ ଧଳା ମଲାମଲା ମାର୍ବଲରେ ଘୁଷୁରି ଘୁଷୁରି ଆସୁଛନ୍ତି ଏହି ଦିବ୍ୟାଙ୍ଗ ମହିଳା। ବୟସର ଅପରାହ୍ନରେ ବି ସରକାରଙ୍କ ବାରଣ୍ଡାକୁ ବାରମ୍ବାର ଦୌଡ଼ୁଥିବା ଏହି ମହିଳା ଜଣଙ୍କ ହେଲେ ଉଦିଆ ନାୟକ। ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅଗଲାପାଲିରେ। ଉଦିଆଙ୍କ ବୟସ ପାଖାପାଖି 80 ବର୍ଷ। ଉଦିଆ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଭଉଣୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, କିନ୍ତୁ ଏବେ ବି ଉଦିଆଙ୍କ ପାଖରେ ସରକାରୀ ସାହାଯ୍ୟ ସାତ ସପନ, ଯାହାକୁ ନେଇ ଲୋଇସିଂହା ବିଡିଓଙ୍କ ପାଖକୁ ବାରମ୍ବାର ଦୌଡ଼ିଥାନ୍ତି ଉଦିଆ। ଆବାସ ଯୋଜନା ସହ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି, କିନ୍ତୁ ବିଡିଓଙ୍କ ପ୍ରତିଶ୍ରୁତିର ଗୋଟିଏ ମାସ ପରେ ବି ମିଳିନି କୌଣସି ସୁବିଧା। ମୋର ଗାଁ ଅଗଲାପାଲି, ବିଡିଓ ଠାନ୍କେ ଯାଇଥିଲି ଯେ ବିଡିଓ ଶୁଣିଲିନି, ବୋଇଲେ ମୋତେ ଚଉଲ 35 କେଜି ଆର୍ ଘର ବଖରେ କରିଦେ। ମୁଇଁ ମୋ ନାନିକେ ମୁଇଁ ବୁହି ନେସି, ବନ୍ଧକେ ଉଧେଇ ନଉଛେଁ, ହଗେଇ ନଉଛେଁ, ଆର୍ ହାତେ ଯାହା ଖାଇପାରୁଛି, ଆର୍ ନହେଲେ ତାର୍ ଗୁଢ଼ା ଚଲ୍ବାରନି। ଇଟାକେ 70 ବରଷ କି 80 ବରଷ ହେଲାନି ଯେ ଘର ବଖର କଲାଟ ଯାଇଥିଲୁ, ଆର୍ ଚଉଲ ଯେନ୍ 5 କେଜି ପାଉଛେ 35 କେଜି ପାଇବା, ହେତର ଲାଇଟ୍ ଯାଇଥିଲୁ ଯେ ନି ଶୁଣିଲେ ଯେନ୍ତା ଇଟା ଏତେ ତମକୁ ଆମେ ଇଟା ଅର୍ଦଲି କରିଯାଇଛୁ। ଭାଗ୍ୟର ବିଡ଼ମ୍ବନା ସହ ସରକାରୀ ବାବୁଙ୍କ ଅଣଦେଖା ଯେମିତି ବୋଝ ଉପରେ ନଳିତା ପିଡ଼ା, ପେଟକୁ ଦାନା ନାହିଁ, ରହିବାକୁ ଘର ଖଣ୍ଡିଏ ବି ନାହିଁ। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା। ସେପଟେ ଅନ୍ନପୂର୍ଣ୍ଣା ଯୋଜନାରେ 35 କେଜି ଚାଉଳ ଦେବା ପାଇଁ ବିଡିଓ କହିଥିଲେ ବି ହୋଇନାହିଁ କାର୍ଯ୍ୟକାରୀ। ହେଲେ ଆବାସ ଯୋଜନାରେ ଘର ଖଣ୍ଡିଏ ଦେବାକୁ ଚେଷ୍ଟା କରାଯିବ ବୋଲି ବିଡିଓ କହିଛନ୍ତି। ସେପଟେ ଲୋଇସିଂହା ବ୍ଲକରେ ଆବାସ ଯୋଜନାର କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଧାୟକ। ବଡ଼ବଡ଼ିଆ ଧନୀ ଲୋକ ଘର ହାତେଇଥିବା ବେଳେ ଯୋଜନାର ପ୍ରକୃତ ହିତାଧିକାରୀ ବାଦ ପଡ଼ୁଛନ୍ତି। ନାଇଁ ନାଇଁ, ସେ ତ ଆସିକରି ମୋତେ ଦେଖା କଲେ, ଆଉ ମୁଇଁ ତାଙ୍କୁ ଅନ୍ତୋଦୟରେ ସାମିଲ କରେଇଦେମି। ସେ ଯେହେତୁ ଏକଲା ରହୁଛନ୍ ବୋଲି ସେ କହୁଛନ୍, ତେଣୁ ତାଙ୍କୁ ଅନ୍ତୋଦୟରେ ସାମିଲ କରାଯିବା। ଆଉ ଘରର କଥା ଯେନ୍ଟା, ଘର ତ ଏବେ ବର୍ତ୍ତମାନ କିଛି ନେଇ ଆସବାର ଥାଏ, ଆଉ ସେଇଟା ଟିକେ ଆମେ ଦେଖବାର ପଡ଼ବା ସେଟା କଫର୍ମରେ ଅଛି କି ନା, କଫର୍ମରେ ଅଛି ଘର ଆସିଲେ ଦିଆଯିବ। ଆପଣ ଦେଖୁନ୍, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତ ଅନେକ ଦୁର୍ନୀତି କଥା ଅଛେ ଏକା, ଆଉ ଯଦି ସେ 80 ବର୍ଷ ହେଲାନ ଘର ନେ ପାଇବାର, ତା ଲିଷ୍ଟରେ ନାଁ କଟିଯାଇଛି କାଣା ହେଇଛି, ସେଟା ଆମେ ବିଡିଓଙ୍କୁ କହିକିରି ତାକୁ ଇନକ୍ୱାରି କରିକିରି ଦେଲାବାର କଥା କର୍ମୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆକ୍ଚୁଆଲି ଯିଏ ଘର ପାଇବାର କଥା ତାର ନାଁ ଇନକ୍ଲୁଡ଼ ନେଇକିରି, ଯିଏ ନାଇଁ ପାଇବାର କଥା ସେ ଟାଇପ୍ର ଲୋକମାନେ ବହୁତ କମ୍ପ୍ଲେନ୍ ଆସୁଛି, ଯେନ୍ମାନେ କି ଆମେ ଗାଁରେ ବୁଲୁଛୁଁ ସେଟା ଜଣାଯାଉଛି। ତେବେ ସରକାର କେବେ ନିରୀହ ଉଦିଆ ନାୟକଙ୍କ କଥା ଶୁଣୁଛନ୍ତି, କେବେ ତାଙ୍କୁ ଅନ୍ନପୂର୍ଣ୍ଣା ଯୋଜନା ସହ ମୁଣ୍ଡ ଗୁଞ୍ଚିବା ପାଇଁ ଘର ଖଣ୍ଡି ମିଳୁଛି, ସେଦିନକୁ ଅପେକ୍ଷା। ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।